ଗୋଧିମାଂସ ପଥର ଅସଲ ସତ କ'ଣ, ଖାଇବା ପାଇଁ ନା ଅନ୍ୟ କିଛି କାରଣ? କାନରରେ ଚିକେନ ଦୋକାନୀ ବନ୍ଧା ହେଲେ ଦୁଇ ଅଭିଯୁକ୍ତ ଜି ରାଘବ ଓ ଜି କ୍ରିଷ୍ଣା। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲ। ମୃତ୍ୟୁ ଫାଶରେ ପଡ଼ି ଛଟପଟ ହେଉଛି ଗୋଧି। ଗୋଧିକୁ କୌଣସି ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ଦେଶୀ କୌଶଳରେ କବଳିତ କରିଛି ଅଭିଯୁକ୍ତ। ଗୋଧିକୁ କିଭଳି କାବୁ କରିଥିଲା ଅଭିଯୁକ୍ତ ଟିକେ ନଜର ପକାନ୍ତୁ, ଆଉ ଦେଖନ୍ତୁ କିଭଳି ମରଣ ଫାଶରୁ ଗୋଧିକୁ ମୁକୁଳାଉଛି ଅଭିଯୁକ୍ତ। ଗୋଧିର ଲାଞ୍ଚ ଓ ନଖ ଭିତରେ ମୁଣ୍ଡକୁ ପୁରାଇ ପକାଯାଇଛି ମୃତ୍ୟୁର ଫାସ। ଏହି ଘଟଣାରେ ଖବର ପାଇ ରେଡ୍ ମାରି ଦୁଇ ଅଭିଯୁକ୍ତ ଗିରଫ କରାଯିବା ପରେ ଆରମ୍ଭ ହୋଇଛି ତନାଘନା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କେବଳ ଖାଇବା ପାଇଁ ହିଁ ଧରିଥିଲେ ଗୋଧି। ଚିକେନ ଦୋକାନରେ ଗୋଧି ମାଂସ ମିଳୁଥିଲା ନା ନାହିଁ ନଜର ରଖିଛି ସିଟି ଫରେଷ୍ଟ ଡିଭିଜନ। ଚିକେନ ଦୋକାନର ମାଲିକକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଦୋକାନୀ ଧରା ପଡ଼ିଲେ ହିଁ ପ୍ରକୃତ ସତ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ସିଏଫ୍। ଗତକାଲି ଆମେ ଇଭିନିଂରେ ଇନଫର୍ମେସନ୍ ପାଇଲୁ ଯେ ଯେଉଁ ତାରିଣୀ ବସ୍ତି ଅଛି ଆମର ଲକ୍ଷ୍ମୀ ସାହର ପାଖରେ, ସେଇଠି କିଛି ଲୋକ ଗୋଧି ବିକୁଛନ୍ତି, ଗୋଧି ମାଂସ ବିକୁଛନ୍ତି। ତେଣୁ ତାପରେ ଆମ ଷ୍ଟାଫ୍ ଯାଇ ପହଞ୍ଚିଲେ ଏବଂ ଲୋକାଲ୍ ପୋଲିସ ବି ସେଠି ଥିଲେ। ଗଲା ପରେ ସେଠି ଦୁଇ ଜଣ ଲୋକ ଗୋଟେ ବ୍ୟାଗ୍ ଭିତରେ, ଗୋଟେ ପଲି ବ୍ୟାଗ୍ ଭିତରେ କିଛି ଗୋଧି ରଖିଥିଲେ। ତାଦେହରୁ ପାଞ୍ଚଟା ଲିଫ୍ଟ ଥିଲେ, ଆମ ଦୁଇଟା ମରିଯାଇଥିଲେ। ଆଉ ସେଇ ଯେଉଁ ଦୁଇ ଜଣ ଲୋକ ଅଛନ୍ତି ସେମାନେ ସେ ତାରିଣୀ ବସ୍ତିରେ ରହୁଛନ୍ତି। ଆଉ ଏଇ ସମୟରେ ଯେହେତୁ ବର୍ଷା ଦିନଟା ଏଗୁଡ଼ା ଗୋଧିମାନେ ବେଶୀ ବାହାରନ୍ତି, ତେଣୁ ସେମାନେ ସେଇଟାକୁ ତାକୁ ଧରିକି ମୋଷ୍ଟ ପ୍ରୋବାବ୍ଲି ସେମାନେ ଖାଆନ୍ତି ଏଗୁଡ଼ାକୁ ଏବଂ ତା'ର ମାଂସ ବି ବିକନ୍ତି। ଆଉ ଏଇ ସେଇ ପର୍ପସ୍ରେ ଆଣିକି ସେମାନେ ତାକୁ ରଖିଥିଲେ। ଆଉ ତାକୁ ଆମେ ସେ ଲୋକଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଣିଛୁ। ମୁଁ କାମରୁ ସାଙ୍ଗେ ସାଙ୍ଗେ ଫେରିଲି। କେଉଁଠି କାମ କର? ମୁଁ ମେସିନ୍ କାମ ବ୍ରେକର୍ କାମ କରିଥିଲି। ବାନ୍ଧବାନ୍ଧି କରିକି ରଖିଥିଲେ। ମୁଁ କହିଲି ଇଏ କଣ କାମ କରୁଛ, ଏମିତି କାମ କରୁଛ? ମୁଁ ଜାଣିନି, ତମେ ସାଙ୍ଗେ ସାଙ୍ଗେ ତ ଫେରିଲେ ସାଙ୍ଗେ ସାଙ୍ଗେ କହିଲି ପଳାଓ। ଗୋଧି ଚମଡ଼ାରୁ ତିଆରି ହେଉଛି ବାଜା ଓ ଖଞ୍ଜଣି। ଗୋଧିକୁ ନେଇ ଅନେକ ଅନ୍ଧବିଶ୍ୱାସ ଥିଲେ ମଧ୍ୟ ଶୀଘ୍ର ଖବର ପାଇକି ବନ ବିଭାଗ ଠିକ୍ ଟାଇମ୍ରେ ପହଞ୍ଚିଲା ଏବଂ ତାଙ୍କୁ ଧରା ପଡ଼ିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କିଏ କିଏ ସିଏ କ'ଣ ପ୍ରଥମ ଥର ଆଣିଥିଲା ଏଠି ଭୁବନେଶ୍ୱରକୁ, ନା ଆଗରୁ କେବେ ଆଣିଥିଲା, ଆଗରୁ କେଉଁ କେଉଁ ଦୋକାନ ଦେଉଥିଲା, ସେ ଗୋଟେ ଚିକେନ୍ ଦୋକାନ ସମ୍ପୃକ୍ତ, ସେଗୁଡ଼ା ସବୁ ବନ ବିଭାଗ ତଦନ୍ତ କରୁଛି। ଆଗକୁ ଆଗକୁ ଧୀରେ ଧୀରେ ଯାହା ଯାହା ଯେଉଁମାନଙ୍କ ସମ୍ପୃକ୍ତି ଆସିବ ସେମାନେ ମଧ୍ୟ ଗିରଫ ହେବେ। ଆଉ ତାକୁ ଆମେ ସେ ଲୋକଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଣିଛୁ, ଯେହେତୁ ଏମାନେ ଗୋଟେ ସିଡ୍ୟୁଲ୍ ୱାନ୍ ସ୍ପେସିସ୍, ତାର ପନିସମେଣ୍ଟ ଅପ୍ ଟୁ 7 ଇୟର୍ସ ଅଛି। ତେଣୁ ଆମେ ତାକୁ ଏବେ ଅନେବୁଲ୍ ଏସ୍ଡିଜିଏମ୍ କୋର୍ଟକୁ ଫରୱାର୍ଡ଼ କରୁଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ବି ଆମେ ଚାଲୁ ରଖିଛୁ। ସେ ଯେଉଁ ଜାଗାରୁ ସେମାନେ ଆମେ ସେଟାକୁ ସିଜ୍ କରିଛୁ, ତ ସେମାନେ କେଉଁ ଏରିଆରୁ ଆଣିଥିଲେ, କେଉଁଠୁ ଆଣିଥିଲେ ଏବଂ ତା ସହିତ ଆଉ କିଏ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ କିଛି ଇନଫର୍ମେସନ୍ ମିଳୁଛି ଯେ ଗୋଟେ ଚିକେନ୍ ସେଣ୍ଟର୍ ସେମାନେ ସେଲ୍ କରୁଥିଲେ, ତେଣୁ ସେ ଚିକେନ୍ ସେଣ୍ଟର୍ ଲୋକକୁ ଆଣିକି ଆମେ ପଚାରିବୁ। ଏଠି ପ୍ରଶ୍ନ, ରାଜଧାନୀରେ ଚାଲିଛି କି ଗୋଧି ରାକେଟ୍? ବସ୍ତିର ଲୋକଙ୍କୁ ମୁହରା କରି ବେପାର କରୁଛନ୍ତି କି ସ୍ମଗ୍ଲର? ଅଭିଯୁକ୍ତଙ୍କ ଗୋଧି ଶିକାର ଏଥର ପ୍ରଥମ ନା ପୂର୍ବରୁ ବି ଅନେକ ଥର ହୋଇଛି? ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଖୋଲତାଡ଼ କଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।